ତ ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଲି, କାହିଁକି ନା ବହୁତ ସାରା ଲୋକ ମୋତେ ସୁଭଦ୍ରା ଯୋଜନା ଯେଉଁ ଆଜି 7 ତାରିଖ ସୁଦ୍ଧା ଟଙ୍କା ଲେଖା କିଛି ଲୋକଙ୍କ ଆକାଉଣ୍ଟକୁ ଆସିଗଲାଣି, ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଆସିନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ଆସିନାହିଁ, ସେମାନେ ମଧ୍ୟ ବହୁତ ଟେନସନରେ ଅଛନ୍ତି। ତ ସେମାନଙ୍କୁ କହିଦେବା ପାଇଁ ଚାହିଁବି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ଟଙ୍କା ଆଜି ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଏକ ଏକ ଟଙ୍କା ଆସିବାର ଅଛି। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଲେଖା ଆସିନାହିଁ, ସେମାନେ କ'ଣ କରିବେ? ଆପଣଙ୍କୁ ଗୋଟେ କଥା ମନେ ପକାଇଦେବି, ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ କହିଥିଲେ କି ଆସନ୍ତା 7 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ଭିତରୁ ଆମେ ଡକୁମେଣ୍ଟ ଭେରିଫାଏ କରିବୁ। ଏଇଟା ଆପଣମାନେ ମନେ ରଖିଥିବେ। ଆସନ୍ତା 5, ସରି, ଗତ 5, 6, 7 ଭିତରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ କିଛି ଟଙ୍କା ମିଳିଯିବ। କାହିଁକି ନା ସେମାନେ ପୁଣି ଯେଉଁ ରହିଥିଲେ, ଯେଉଁ ଲୋକମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, କିଛି ଲୋକ ମଝିରୁ ଥିଲେ, କିଛି ଲୋକ ବର୍ତ୍ତମାନ ଶେଷ ଆଡ଼କୁ ଆପ୍ଲାଏ କରୁଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାର ଶେଷ ଏଯାଏଁ ହେଇନାହିଁ। ନଭେମ୍ବର ପର୍ଯ୍ୟନ୍ତ ଏଇ ଫର୍ମଟି ଓପନ୍ ଅଛି। ସେ ବି କହିଛନ୍ତି, ଯେଉଁମାନେ କୋଟିଏ ନମ୍ବର ଛୁଇଁବ, 6 ଲକ୍ଷ ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଥିଲା, 6 ଲକ୍ଷ, 96 ଲକ୍ଷକୁ ପରେ ହେଇଗଲାଣି। ଯେଉଁମାନେ କୋଟିଏ ନମ୍ବରରେ ରହିବେ, ମାନେ 1 କୋଟି ଯାହା ଯେଉଁ ହିତାଧିକାରୀଙ୍କର ସିରିଏଲ ନମ୍ବର ଥିବ ତାକୁ, ଏବଂ ପ୍ରଥମେ ଯିଏ ଆପ୍ଲାଏ କରିଥିଲେ ତାଙ୍କୁ ଡାକି ପୁରସ୍କାର ଦେବାର ବ୍ୟବସ୍ଥା ରଖାଯାଇଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଆଜି 1 ଟଙ୍କା ଲେଖା ପ୍ରାୟ ଲୋକଙ୍କ ଆକାଉଣ୍ଟକୁ ଆସିଛି, ପ୍ରାୟ ଲୋକଙ୍କ ଆକାଉଣ୍ଟକୁ ଆସିନାହିଁ। ଆଜି ଯେଉଁମାନେ ରହିଲେ, ସେମାନେ ଆପ୍ଲାଏ କରିଛନ୍ତି। ଦେଖିବେ, 17 ତାରିଖ ବି ଯେଉଁମାନେ ଆପ୍ଲାଏ କରିଥିବେ, ତାଙ୍କ ଭିତରୁ କିଛି ଲୋକଙ୍କ ପାଇଁ, କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ 17 ତାରିଖ, ମାନେ ଆଜି ଯେଉଁ 7 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିଛନ୍ତି। କିନ୍ତୁ ମେନ୍ କଥାଟି ହେଉଛି, ଆପଣମାନଙ୍କୁ ମୁଁ କାଲି ମଧ୍ୟ ଭିଡ଼ିଓରେ କହିଥିଲି, ଆଜି ମଧ୍ୟ କହୁଛି, ସୁଭଦ୍ରା ଯୋଜନା ଟଙ୍କା 40 ଲକ୍ଷ ଭିତରେ ଲୋକଙ୍କୁ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ କେସ୍ ପେଣ୍ଡିଂ ଅଛି ମିନିମମ୍ 71 ଲକ୍ଷରୁ ଉର୍ଦ୍ଧ୍ୱ। ତ 71 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ, ତ ସେ କହିଛନ୍ତି 40 ଲକ୍ଷ ସୁଦ୍ଧା ଭିତରେ ଦେବେ। ତ ଡାଇରେକ୍ଟ 40 ଲକ୍ଷ ଲୋକଙ୍କୁ ତ ଏମିତି ଉଠେଇକି ଦେଇଦେବେନି। ସେ କିଛି କିଛି ବାଣ୍ଟିକି ଦେବେ। ଫାଷ୍ଟରୁ କିଛି, ମଝିରୁ କିଛି, ଲାଷ୍ଟ ଆଡ଼ୁ କିଛି ତାଙ୍କ ଡକୁମେଣ୍ଟ ଉଠେଇବେ, ପୁଣି ଦେବେ। ଯେଉଁମାନଙ୍କ ସିରିଏଲ ନମ୍ବର ନ ପଡ଼ିବ, ଆପଣମାନେ ବ୍ୟସ୍ତ ଆଦୌ ହେବେ ନାହିଁ। କାହିଁକି ନା ଆପଣମାନେ ନିହାତି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାରୁ କେହି ବି ବାଦ ପଡ଼ିବେନି, ଯେଉଁମାନେ ଇଲିଜିବୁଲ କ୍ରାଇଟେରିଆ ଭିତରେ ଥିବେ। ଇଲିଜିବୁଲ କ୍ରାଇଟେରିଆ ଭିତରେ ଥିବା ଲୋକମାନେ ସେ ନିହାତି ସୁଭଦ୍ରା ଟଙ୍କା ପାଇବେ। ସୁଭଦ୍ରା ଯୋଜନାର ଯେଉଁ ରହିଛି ଆମର ଟଙ୍କା ବିତରଣ, ଯେଉଁଟାକି ବାଣ୍ଟିବା ସିଷ୍ଟମଟି, ପ୍ରଥମ କିସ୍ତିକୁ ତିନି ଭାଗରେ ବିଭକ୍ତ କରିଛନ୍ତି ଆମ ରାଜ୍ୟ ସରକାର। ପ୍ରଥମ କିସ୍ତି ଯେଉଁଟାକି ରହିଛି, ପ୍ରଥମ କିସ୍ତିର ପ୍ରଥମ ଫେଜ୍ ସେପ୍ଟେମ୍ବର 17 ତାରିଖ ଦିନ 25 ଲକ୍ଷ 11 ଜଣ ଲୋକଙ୍କୁ ମିଳିଗଲା। ବର୍ତ୍ତମାନ ଯେଉଁ ଆସୁଛି, ଆସନ୍ତା ଅକ୍ଟୋବର 9 ତାରିଖ ଦିନ 40 ଲକ୍ଷ ଭିତରେ ଲୋକଙ୍କୁ ମିଳିଯିବ। ଆଉ ଯେଉଁ 30ରୁ 35 ଲକ୍ଷ ବାକି ରହିବେ ଆପ୍ଲାଏ ଭିତରେ, ସେମାନଙ୍କୁ ସେ ଥାର୍ଡ ଫେଜ୍ରେ ଦେବେ। ସେକେଣ୍ଡ ଫେଜ୍ଟି ବର୍ତ୍ତମାନ ମିଳିବ କେଉଁଟା? ଅକ୍ଟୋବର 9 ତାରିଖ ଦିନ। ତାପରେ ଯେଉଁଟା ଆସୁଛି ଆମର ସେକେଣ୍ଡ ଫେଜ୍, ଯେଉଁଟାକି ଫାଷ୍ଟ ଇନଷ୍ଟଲମେଣ୍ଟର ସେକେଣ୍ଡ ଫେଜ୍, ତାପରେ ରହିବ ଥାର୍ଡ ଫେଜ୍। ଯେଉଁ ଲୋକ ବଞ୍ଚି ପଡ଼ିବେ, ସେମାନ ସମସ୍ତଙ୍କୁ ଥାର୍ଡ ଫେଜ୍ରେ ଟଙ୍କା ବିତରଣ କରାଯିବ। କାହିଁକି ନା ବର୍ତ୍ତମାନ ଅକ୍ଟୋବର ମାସ ଚାଲିଛି। ସେପ୍ଟେମ୍ବରରେ ଦିଆଯାଇଥିଲା ପ୍ରଥମ, ଅକ୍ଟୋବରରେ ଦିଆଗଲା ବା ଦିଆଯିବ ଆସନ୍ତା ଅକ୍ଟୋବର 9 ତାରିଖ ଦିନ ସେକେଣ୍ଡ, ଏବଂ ଥାର୍ଡ ଫେଜ୍ଟି ଯେଉଁଟା ରହିଲା, ସେଟା ନଭେମ୍ବର ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ଅପଡେଟ୍ ହେଇଯାଇପାରେ, ନହେଲେ ଡିସେମ୍ବରର ଫାଷ୍ଟ ୱିକ୍ ସମସ୍ତଙ୍କୁ ଅପଡେଟ୍ ହେଇଯିବ। କାହିଁକି ନା ଯେହେତୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏହାର ଆପ୍ଲାଏ କରିପାରିବେ ବୋଲି ଲାଷ୍ଟ ଡେଟ୍ ତ ଏ ପର୍ଯ୍ୟନ୍ତ ମେନସନ୍ କରିନାହାନ୍ତି। ଲାଷ୍ଟ ଡେଟ୍ ଯେଉଁଟା ରହିଛି, ଆସନ୍ତା ନଭେମ୍ବର ମାସ, ହୁଏତ ବଢ଼ିପାରେ। ଯେ ପର୍ଯ୍ୟନ୍ତ ନ ବଢ଼ିଛି ତ ଆମେ କହିପାରିବୁନି। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ, ଯେହେତୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆପ୍ଲାଏ ରହିଛି, ତା ମାନେ ଲାଷ୍ଟ ଫେଜ୍ ଯେଉଁଟା ରହିବ, ସେଟା ନଭେମ୍ବର ପରେ ହେଇପାରେ। ନଭେମ୍ବର 30 ପର୍ଯ୍ୟନ୍ତ ହୁଏତ ଆପ୍ଲାଏର ଡେଟ୍ ରହିପାରେ। ତ ତ ଯେଉଁମାନେ ଲାଷ୍ଟକୁ ଆପ୍ଲାଏ କରିବେ, ସିଏ ମଧ୍ୟ ସେଇ ଥାର୍ଡ ଫେଜ୍ରେ ହିଁ ପାଇବେ। ତ ଡିସେମ୍ବର ଫାଷ୍ଟ ୱିକ୍ ହଉ ବା ନଭେମ୍ବର ଶେଷ ସୁଦ୍ଧା, ଯାହା ବି ହେଲେ ତାର ଗୋଟେ ଡେଟ୍ ପୁଣି ବାହାର କରିବେ ସରକାର। ଯେଉଁ ଥାର୍ଡ ଫେଜ୍କୁ ଯେଉଁମାନେ ରହିଯିବେ, ସେମାନେ ପାଇବେ। ସୁଭଦ୍ରା ଟଙ୍କା ପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କାହାରି କଟିବ ନାହିଁ। ଏଲିଜିବୁଲ୍ କ୍ରାଇଟେରିଆ ଭିତରେ ଯେଉଁମାନେ ଥିବେ, ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। କେହି ଜଣେ ବି ବାଦ ପଡ଼ିବେ ନାହିଁ। ଯିଏ ବାଦ ପଡ଼ିବେ, ଜାଣିବେ ସେ ଏଲିଜିବୁଲ୍ କ୍ରାଇଟେରିଆ ଭିତରେ ନାହାନ୍ତି। ତଥାପି ଯଦି ଆପଣ ସୁଭଦ୍ରା ଟଙ୍କା ଆପଣଙ୍କ ଟାଇମ୍ ପିରିୟଡ଼ ଭିତରେ ନ ପାଉଛନ୍ତି, ତେବେ ପ୍ରତ୍ୟେକଟି ଲୋକ, ଖାଲି ସୁଭଦ୍ରା ନୁହଁ, ପ୍ରତ୍ୟେକ ଅନଲାଇନ୍ ବା ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ରହୁଛି, ଯଦି ଆପଣଙ୍କର କୌଣସି ଅଭିଯୋଗ ରହୁଛି, ତେବେ ଆପଣମାନେ ଡାଇରେକ୍ଟ ଯାଇ ଆପଣଙ୍କ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଆପଣମାନେ ସେଠି ଅଭିଯୋଗ କରିପାରିବେ। ଆପଣ ଗୋଟେ ହିତାଧିକାରୀ ସର୍ବନିମ୍ନ ତିନୋଟି ଅଭିଯୋଗ ଦେଇପାରିବେ। ବିଭିନ୍ନ କ୍ଷେତ୍ରରେ ମ୍ୟାକ୍ସିମମ୍ ପାଞ୍ଚଟି ଅଭିଯୋଗ ରହିଛି। ଆପଣଙ୍କୁ ଯଦି ସୁଭଦ୍ରାର ଟଙ୍କା ନ ମିଳୁଛି, ତେବେ ଆପଣମାନେ ଯଦି, ବଡ଼ କଥା ମୁଁ ଏଠି ଗୋଟେ କହି ରଖୁଛି ଆପଣମାନଙ୍କ ଜାନକାରୀ ପାଇଁ କି ଆପଣମାନେ ଯଦି ଅକ୍ଟୋବର 9 ତାରିଖ ଦିନ ସୁଭଦ୍ରା ଟଙ୍କା ନ ପାଉଛନ୍ତି, ତେବେ ଆପଣମାନେ ପ୍ରତ୍ୟେକଟି ହିତାଧିକାରୀ ଯେଉଁମାନେ ନ ପାଇଛନ୍ତି, ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବେ। ଯାଇ ସେଠି ଆପଣ କହିବେ ଯେ ଯେଉଁ ସରକାରଙ୍କର ନୂଆ ପୋର୍ଟାଲ ଲଞ୍ଚ ହେଇଛି ଅଭିଯୋଗର, ତ ଆମକୁ ସେଥିରେ ସୁଭଦ୍ରା ଯୋଜନାର ଅଭିଯୋଗ ଗୋଟେ ପଞ୍ଜୀକରଣ କରାନ୍ତୁ। ସେ ଆପଣଙ୍କ ଯେଉଁ ଚାର୍ଜେସ୍ କିଛି ନେବେ, ନେଇକି ଆପଣଙ୍କୁ ରେଜିଷ୍ଟର କରେଇଦେବେ ଅଭିଯୋଗ। ଆଉ ଯେଉଁ ଗୁଡ଼ାକ ରେଜିଷ୍ଟର ହେବ, ସେ ଯେଉଁ ଥାର୍ଡ ଫେଜ୍ ଭିତରେ, ସେମାନଙ୍କର ନିହାତି ଭାବରେ ଚେକ୍ କରାଯିବ ବା ଯାହାର ରିଜେକ୍ଟ କରାହେଇଥିଲା ତାଙ୍କର ଚେକ୍ କରାଯିବ। ତ ଆପଣମାନେ ଯାଇକି ଆପଣଙ୍କ ଅଭିଯୋଗ ପକେଇ ପାରିବେ। ଆଉ ଯେଉଁ ରହିଲା ଟଙ୍କାଟେ ଲେଖା ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ ଆସିଗଲାଣି, ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ ଆସିନାହିଁ। କିଛି କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିଗଲାଣି। ଆଜି ରାତି 12ଟା ଭିତରେ ମଧ୍ୟ କିଛି କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିଯିବ। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆଜି ନ ଆସିଲା, ସେମାନେ ଭାବିବେନି ଯେ ସେମାନେ ଆଉ ପଇସା ପାଇବେନି। ସେମାନେ ବି ଟଙ୍କା ପାଇବେ। ହୁଏତ ଅକ୍ଟୋବର 9 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ ବି ଡାଇରେକ୍ଟ 5000 ଆସିପାରେ। ତ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଅକ୍ଟୋବର 9 ତାରିଖ ସୁଦ୍ଧା ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିଲା, ତେବେ ଆପଣ ଅଭିଯୋଗ କରିପାରିବେ ଯାଇ ଜନସେବା କେନ୍ଦ୍ରରେ। ତ ଏଇଟା ଥିଲା ପୁରା ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।